ବୁଝୁବାନି ତମେ ନା ନିଜର କେୟାର ଜମେଇ ନେଉନ, ଯେଉଁଥିପାଇଁ କି ତୁମର କ୍ଷେତ ଏଯାଏଁ ଶୁଖିନି। କିଛି କ୍ଷତ କେବେ ବି ଶୁଖେନି ଆର୍ଯ୍ୟନ ସାର, କେବେ ବି ଭରଣା ହେଇପାରେ। ମୁଁ ଏଇ ବିବାହ ବନ୍ଧନକୁ ମାନୁଛି, ଏଇ ମଙ୍ଗଳସୂତ୍ର ଆଉ ସିନ୍ଦୁରକୁ ପିନ୍ଧି ଆପଣଙ୍କ ବିନା ହଉ କି ଆପଣଙ୍କ ସହିତ ମୁଁ ମୋ ପତ୍ନୀ ଧର୍ମକୁ ପାଳନ କରିବି। କ'ଣ ଭାବୁଛନ୍ତି? ସୁନି, ତୁମକୁ ବୁଝିବା ବହୁତ କଷ୍ଟ। ତୁମେ ଯାହା ବି ସବୁ କହିଲ ସେ ବିଷୟରେ ଭାବିଛନ୍ତି କହିଛ ନା ନାହିଁ? ଆର୍ଯ୍ୟନ ସାର୍, ଆମ ଦୁଇ ଜଣଙ୍କ ଚିନ୍ତାଧାରା କେବେ ବି ମିଶିବନି, ତେଣୁ ମୋ କଥା ଆପଣଙ୍କୁ ଅଜବ ଲାଗୁଛି। ତୁମର ଏଇ ବାହାଘରକୁ ବଞ୍ଚାଇ ରଖିବାର ନିଷ୍ପତ୍ତି କେବଳ ତୁମ ଉପରେ ପ୍ରଭାବ ପକାଇବନି, ମୋ ଉପରେ ବି ପକାଇବ। ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ଆପଣ ଯାହା ଚାହୁଁଛନ୍ତି ଆପଣ କରିପାରନ୍ତି, କିନ୍ତୁ ମୁଁ ମୋ ପତ୍ନୀ ଧର୍ମକୁ ପାଳନ କରିବି। ହଁ, ଆପଣ ଯଦି ଚାହୁଁଛନ୍ତି ତାହେଲେ ଏଇ କଣ୍ଟ୍ରାକ୍ଟକୁ ବି କ୍ୟାନସଲ୍ କରିଦିଅନ୍ତୁ। ଥ୍ୟାଙ୍କ ସିଷ୍ଟର, ଥ୍ୟାଙ୍କ ୟୁ। ଆଉ ସବୁ ମୁଁ କରିଦେବି, ତମେ ଯାଅ। ସୁନି, ତମେ ଏଠି ବସ, ଏଠି ବସ। ସୁନି, ଥ୍ୟାଙ୍କ ୟୁ ସୋ ମଚ୍। କେବଳ ତୁମର କେୟାର ପାଇଁ ହିଁ ମମ୍ଙ୍କର ହେଲ୍ଥ କଣ୍ଡିସନ ବହୁତ ଭଲ ଅଛି, ଆଉ ତାଙ୍କର କ୍ଷତ ବି ଭଲ ହେଇ ଆସିଲାଣି। ସୁନି, ତୁମେ ନା ନିଜର କେୟାର ଜମେଇ ନେଉନ, ଯେଉଁଥିପାଇଁ କି ତୁମର କ୍ଷତ ଏଯାଏଁ ଶୁଖିନି। କିଛି କ୍ଷତ କେବେ ବି ଶୁଖେନି ଆର୍ଯ୍ୟନ ସାର, କେବେ ବି ଭରଣା ହେଇପାରେ। କିଛି ବି ଦରକାର ନାହିଁ, ଯାହା କଲେ ବି କିଛି କ୍ଷତ କେବେ ବି ଶୁଖେନି। ଏକଥା ୟାଙ୍କ ମନରେ କ'ଣ କିଛି ପ୍ରଭାବ ପକାଇବ? ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।